ପ୍ରକୃତରେ ସେଇଟା ମାରିବେଡ଼ା ଆଶ୍ରମ ସ୍କୁଲ ଗୋଟେ ଅଛି ଆମର, ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଥିଲା ସେମାନେ ସେଇଠି ଆମର ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ କହିଥିଲେ ମଧ୍ୟ ସମାଧାନ ହୋଇପାରିଥାନ୍ତା। ଦେଖନ୍ତୁ, ସେମାନେ ଗୋଟେ ଜୈନିକ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି, ତେଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ସେ ପୂର୍ବରୁ ଧାର ଆଣିଥିଲା, ସେ ଶିକ୍ଷୟିତ୍ରୀ ଧାର ଆଣିଥିଲା ବୋଲି କହୁଛି, ଏବଂ ସେ ଧାର ଆଣିକରି ସେ ଫେରେଇଛି ବୋଲି କହୁଛି। ତେବେ ଏଇ କଥାଟା କେତେ ଦୂର ସତ୍ୟ ସତ୍ୟ, ଏଇଟା ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଯଦି ଅସୁବିଧା ଥିବ, ହଷ୍ଟେଲର ଅସୁବିଧା ଥିଲେ ଆମେ ପଞ୍ଚାୟତରୁ ଆଣିପାରିବୁ, କିନ୍ତୁ ଏତେ ସବୁ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିଲୁ ଏବଂ ତାଙ୍କର ପ୍ରତିଟି କଥାକୁ ଆମେ ଗୁରୁତ୍ୱର ସହିତ ନେଉଛୁ। ତାପରେ ଏବେ ଆମେ ତାଙ୍କୁ ସେଟାକୁ ଇନକ୍ୱାରି ଗୋଟେ କରିବୁ, ସତ୍ୟାସତ୍ୟ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। SMC ଆମେ ଯାହାକୁ କହିଥାଉ, ସ୍କୁଲ ମ୍ୟାନେଜମେଣ୍ଟ କମିଟିଟେ ଅଛି, ଯଦି କିଛି ଅସୁବିଧା ହେଲା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି ସେଇଟା ଗାର୍ଡିଆନମାନଙ୍କର, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ସେଇଟା ବାପା ମାଆମାନଙ୍କର କମିଟି ଅଛି, ତ ସେମାନେ ତାଙ୍କ ସହିତ ଆଲୋଚନା କରି ପ୍ରକୃତ ଅସୁବିଧାଟାକୁ ଉପଲବ୍ଧି କରି ଡବ୍ଲ୍ୟୁଙ୍କୁ ନୋଟିସ୍କୁ ନେଇକରି ସିଏ ସରପଞ୍ଚଙ୍କର, ପଞ୍ଚାୟତରେ ଯଦି ଚାଉଳ ଅଛି କୋଟି ପିଲାଙ୍କୁ ଆମେ ତ ଭୋକରେ ରଖିପାରିବୁନି, ସେଇଟା କରାଯାଇପାରିବ କିନ୍ତୁ ସେଇଟା ସମସ୍ତଙ୍କର ନୋଟିସ୍ରେ ନେଇକରି କରାଯାଇପାରିବ।